ଲାଗିଥିବା ଡବ୍ଲର ରାଡାରେ କାର୍ଯ୍ୟରୁ ଛଟେଇକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଶ୍ରମିକ ଏବଂ ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ମଜଦୁର ୟୁନିୟନର ଶ୍ରମିକ ନେତା। ଦୀର୍ଘ 9 ମାସ ଧରି ଶ୍ରମିକମାନଙ୍କର ପାଉଣା ବକେୟା ରଖିବା ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ନୂଆ ଶ୍ରମିକ ନିଯୁକ୍ତିକୁ ନେଇ ସିପିଡବ୍ଲ୍ୟୁର କାର୍ଯ୍ୟନିର୍ବାହୀ ଅଧିକାରୀ କାଞ୍ଜିଲାଲଙ୍କୁ ଅବଗତ କରିଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରତ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ବେଆଇନ ଭାବରେ ଛଟେଇ ଏବଂ ନୂତନ ନିଯୁକ୍ତିକୁ ବିରୋଧ କରିବା ସହିତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଏବଂ ଅନ୍ୟ ଦାବିଗୁଡ଼ିକୁ ନେଇ ଶ୍ରମିକ ସଂଘ ତରଫରୁ ଡିଡବ୍ଲ୍ୟୁଆର୍ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ ପ୍ରକାଶ କରିଛନ୍ତି। ଅରୁଣ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ମଜଦୁର ସଂଘ। ଏଇ ଯେଉଁ ଧାରଣାରେ ବସିଛୁ ରାଇଡର ଅଫିସ ସାମ୍ନା, ଆକ୍ଚୁଆଲି ସିପିଡବ୍ଲ୍ୟୁଡି ଅଧିକାରୀ ଯିଏ କାଞ୍ଜିଲାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କର ଯେଉଁ ମନୋମୁଖୀ କାମ, ଆମର ଏଠାରେ କାର୍ଯ୍ୟରତ 4 ଜଣ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ଅନୈତିକ ଭାବେ କାର୍ଯ୍ୟରୁ ବାହାର କରି ନୂଆ କଣ୍ଟ୍ରାକ୍ଟର ମାଧ୍ୟମରେ ନୂଆ ଲୋକଙ୍କୁ ଆଣି ଏଠି ଜଏନ୍ ଦେଇଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ, କାରଣ ଏମାନେ 2017 କାମ ଚାଲିଛି। ଏ କାମ ଗୋଟେ ଏକ୍ଜିଷ୍ଟିଂ କାମ, ଏଇ ପିଲାମାନେ ଏଠି କାମ କରୁଥିଲେ। ଦ୍ୱିତୀୟତଃ ଏଇ କାମକୁ ନେଇ ପୂର୍ବ କଣ୍ଟ୍ରାକ୍ଟର ଶ୍ରୀମୁଖୀ ଦାସ ସହିତ ମଧ୍ୟ ଗୋଟେ ସେଟେଲମେଣ୍ଟ ହୋଇଥିଲା, ସେଥିରେ ମଧ୍ୟ ଆମର ଲେବର ଅଫିସର ଲିଓର ଥିଲେ ଉପସ୍ଥିତ, ତାଙ୍କ ଉପସ୍ଥିତିରେ ସିପିଡବ୍ଲ୍ୟୁର ଅଧିକାରୀ ଏବଂ ର୍ୟାଡର ଅଧିକାରୀ ଉପସ୍ଥିତ ଥିଲେ। ସେ ସେଟେଲମେଣ୍ଟ ଅନୁସାରେ 16/3/2021 ଗୋଟେ ସେଟେଲମେଣ୍ଟ ହୋଇଥିଲା। ସେ ସେଟେଲମେଣ୍ଟ ଅନୁସାରେ ସେମାନେ ୱେଜେସ୍ ଦେବେ, ସବୁ ପ୍ରକାର ଦେବା ପାଇଁ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ଆଫ୍ଟର ସେଟେଲମେଣ୍ଟ ସେମାନେ ତାଙ୍କର ସେଟେଲମେଣ୍ଟ ରୁଲ୍କୁ ଭାଓଲେଟ୍ କରି ଚାଲିଛନ୍ତି। ପେମେଣ୍ଟ ତ ଛାଡ଼ନ୍ତୁ, 9 ମାସର ପେମେଣ୍ଟ ପିଲାଙ୍କର ବାକି ଅଛି, ସେଇଟା ଦେଉନାହାନ୍ତି। ତା ସତ୍ତ୍ୱେ ପୁଣି ଡେଭଲପମେଣ୍ଟ ହେଲା, ଯେମିତିକି ସେମାନେ ବର୍ତ୍ତମାନ ତାଙ୍କୁ ଚାକିରିରୁ ବାହାର କରିଦେଇକରି ନୂଆ ପିଲାଙ୍କଠୁ ପଇସା ନେଇକରି ଷଡ଼ଯନ୍ତ୍ର କରିକି ନୂଆ ପିଲାଙ୍କୁ ରଖିବା ପାଇଁ ଯୋଜନା କରିଛନ୍ତି। ସେହି ପ୍ରତିବାଦରେ ଆମେ ବସିଛୁ। 4 ଜଣ ପିଲା ଆମର 4 ଜଣ ମେଟ୍ରସ୍ରେ କାମ କରୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିସିଆନ 2 ଜଣ, ହେଲ୍ପର 2 ଜଣ। ଏ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। ପାରାଦୀପ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।